ଯିଏ ଆପଣଙ୍କ ପାଇଁ ଖରାପ ନା ତାଙ୍କ ପାଇଁ ଭଲ ରୁହ ନା ହିଁ ତାଙ୍କ ପାଇଁ ଖରାପ ରୁହ ବାସ୍ ତାଙ୍କ ଠାରୁ ଦୂରେଇ ରୁହ ପୃଥିବୀରେ ରହୁଥିବା ମଣିଷ ଧନ ଗଣୁଥାଏ କାଲି କେତେ ଥିଲା ଆଜି କେତେ ବଢ଼ିଛି ଉପରେ ଥିବା ଈଶ୍ୱର ଦେଖି ହସୁଥିବେ ଆଉ ବସି ମଣିଷର ଆୟୁଷ ଗଣୁଥିବେ କାଲି କେତେ ସମୟ ସରିଲା ଆଉ ଆଜିଠାରୁ ଆଉ କେତେ ସମୟ ବଳକା ରହିଲା ସେଥିପାଇଁ ବନ୍ଧୁ ଲୋଭ ଈର୍ଷା ଏବଂ ପାପରୁ ନିଜକୁ ଦୂରେଇ ରଖନ୍ତୁ ଆଉ ଯେତିକି ଦିନ ରହିଲା ତାକୁ ଈଶ୍ୱର ଭକ୍ତି ଏବଂ ନିଜକୁ ଭଲ ମଣିଷ ହେବାରେ ବିନିଯୋଗ କରନ୍ତୁ ଆପଣ ସବୁ କରିବେ କିନ୍ତୁ କେବେ ତାଙ୍କୁ ବାଧିଲା ଭଳି ବା ଅପମାନ ଲାଗିଲା ଭଳି କିଛି କରିବେ ନାହିଁ କି କିଛି କହିବେ ମଧ୍ୟ ନାହିଁ ଯିଏ ତୁମ ଭବିଷ୍ୟତକୁ ଗଢ଼ିବା ପାଇଁ ନିଜର ଦିନରାତି ସବୁ ଏକ କରି ପରିଶ୍ରମ କରନ୍ତି ନିଜେ ନ ଖାଇ ତୁମ ପେଟକୁ ପୁରାନ୍ତି ନିଜେ ଖରାରେ ଖଟି ଖଟି ତୁମ ପାଇଁ ଛାତର ଛାଇ ଦିଅନ୍ତି ସିଏ ହେଉଛନ୍ତି ବାପା ଅଧିକ ଆଶା କରିବା ମଧ୍ୟ ଦୁଃଖର କାରଣ ହୋଇଥାଏ ଯଦି ତୁମକୁ ଦୁଃଖ ଭୋଗିବାର ଅଛି ନା ତୁମେ ଯେଉଁଠି ରହିଲେ ମଧ୍ୟ ଦୁଃଖ ଭୋଗିବ ମନେ ରଖ କିଛି ଲୋକ କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ରାଜପ୍ରସାଦରେ ରହି ମଧ୍ୟ ଦୁଃଖରେ ଅଛନ୍ତି ଆଉ କିଛି ଲୋକ ଓଳିଏ ଖାଇଲେ ଓଳିଏ ଉପାସ ତଥାପି ନିଜ ଝୁମ୍ପୁଡ଼ି ଘରେ ଖୁସିରେ ଅଛନ୍ତି ତୁମ ମନ ଯେପରି ତୁମେ ସେପରି ରହିବ ତୁମ ମନ ଉପରେ ତୁମ ସୁଖ ଏବଂ ଦୁଃଖ ଉଭୟ ନିର୍ଭର ଅଟନ୍ତି ନିଜକୁ ଏପରି ଗଡ଼ କେହି ତୁମକୁ ଛାଡ଼ି ଦେଇପାରନ୍ତି କିନ୍ତୁ ଛାଡ଼ିବା ପରେ ତୁମର ଆବଶ୍ୟକତାକୁ ନିଶ୍ଚୟ ଅନୁଭବ କରନ୍ତି ତୁମଠାରୁ ଦୂରେଇ ଯାଇପାରନ୍ତି କିନ୍ତୁ ତୁମକୁ ଭୁଲି ନପାରିବ ଏହା ସତ କି ସମୟ ବଦଳିବାକୁ ସମୟ ଲାଗିନଥାଏ କିନ୍ତୁ ତାଠାରୁ ବଡ଼ ସତ ଏହା କି ଆଜିକାଲିର ମଣିଷ ସମୟଠାରୁ ବି ଜଲ୍ଦି ବଦଳିଯାଏ ଲୋକ ତ କୁହନ୍ତି କି ତୁମେ ଖୁସିରେ ରୁହ ହେଲେ ଅସୁବିଧା ଏଠି ଲୋକ ଚାହାନ୍ତି ନାହିଁ କି ତୁମେ ତାଙ୍କଠାରୁ ଅଧିକ ଖୁସିରେ ରୁହ ଏହି କେତୋଟି କଥା ମନେ ରଖ କାହାକୁ ଭିକ ନ ଦେଇପାରିଲେ କେବେ କାହାର ଥାଳ ଭାଙ୍ଗିବ ନାହିଁ କାହାକୁ ଖୁସି ନ ଦେଇପାରିଲେ କାହାକୁ ଦୁଃଖ ଦିଅ ନାହିଁ କେବେ କାହାର ସାଥୀ ନ ହୋଇପାରିଲେ କାହାର ଶତ୍ରୁ ମଧ୍ୟ ହୁଅ ନାହିଁ କାହାକୁ ଭଲ ନ ପାଅ ଚଳିବ କିନ୍ତୁ କାହାକୁ ଘୃଣା କର ନାହିଁ ଯଦି କୌଣସି ନାରୀ ପାଖରେ ଏହି ଦୁଇଟି ଲକ୍ଷଣ ଦେଖନ୍ତି ତେବେ ବୁଝିଯାଅ କି ସିଏ ତୁମକୁ ଛାଡ଼ିବାକୁ ଚାହୁଁଛନ୍ତି ପ୍ରଥମ ସିଏ ବାରମ୍ବାର ଇଗ୍ନୋର କରିବ ଦ୍ୱିତୀୟ ଟିକେ ଟିକେ କଥାରେ ତୁମକୁ ଛୋଟ ଦେଖେଇବା ପାଇଁ ଚେଷ୍ଟା କରିବ ଦରକାର ନ ପଡ଼ିବା ପର୍ଯ୍ୟନ୍ତ ଏ ମଣିଷ ଆଜିକାଲି କିଛି ବୁଝିପାରେ ନାହିଁ ଯେମିତି ଲୋକଙ୍କୁ ଖାଦ୍ୟର ମୂଲ୍ୟ କେବଳ ଭୋକ ଥିଲେ ଜଣାପଡ଼ୁଛି ସେହିପରି ଭଗବାନଙ୍କ ମୂଲ୍ୟ କେବଳ ଦୁଃଖ ପଡ଼ିଲେ ଜଣାପଡ଼ୁଛି ସମୟ ସର୍ବଦା ପରିବର୍ତ୍ତନଶୀଳ ଯଦି ତୁମେ ନିଜ ଭାଗ୍ୟକୁ ବଦଳିବାକୁ ଚାହଁ ତେବେ ତୁମେ ପ୍ରଥମେ ସମୟ ସହ ନିଜକୁ ପରିବର୍ତ୍ତନ କର ଯଦି ଇଜ୍ଜତ ଆଉ ସମୟ ମାଗିବାକୁ ପଡ଼େ ତାକୁ ମାଗ ନାହିଁ କାରଣ ତୁମେ ଭିକାରୀ ନୁହେଁ ତୁମେ କାହାର ଦୟାର ପାତ୍ର ନୁହେଁ ବରଂ ତୁମେ ସ୍ୱାଭିମାନ ଥିବା ମଣିଷଟିଏ